ଆପଣମାନେ ଚାହିଁଲେ ସୁସ୍ଥ ରହିବେ, ଆପଣମାନଙ୍କ ପରିବାରକୁ ଭଲରେ ରଖିପାରିବେ ଆଉ ଆପଣ ଦେଖିଥିବା ସ୍ୱପ୍ନକୁ ସତ କରିପାରିବେ। ଆଜି ପବିତ୍ର ଜାଗର ଉତ୍ସବ ଆଉ ମୋର ଜନ୍ମଦିନ। ଜୟ ଜଗନ୍ନାଥ ସାଙ୍ଗମାନେ, welcome to Tiffin Time। ଆପଣମାନେ ଦେଖୁଥିବେ, ଏସବୁ ଫ୍ରୁଟ୍ସ ଆମେ ବ୍ରେକଫାଷ୍ଟରେ ଖାଉଛୁ ଆଉ ଏମିତି ଡ୍ରିଙ୍କସ୍ ଆମେ ରେଗୁଲାର ପିଉଛୁ ଆଉ ନିଶ୍ଚିତ ସୁସ୍ଥ ଆଉ ନିରୋଗ ରହିବୁ। ଆପଣମାନେ ବି ଆମ ସହିତ ସାମିଲ ହୁଅନ୍ତୁ। ଏବେ କହୁଥିଲି ନା, ଆପଣମାନେ ଚାହିଁଲେ ସୁସ୍ଥ ଆଉ ନିରୋଗ ରହିପାରିବେ। ମୁଁ ଆପଣଙ୍କୁ ବାରମ୍ବାର କହିଛି, କେବଳ ଆପଣ ଆଲକାଲାଇନ୍ ପାଣି ପିଅନ୍ତୁ। ଆଲକାଲାଇନ୍ ପାଣି ପିଇଲେ ଆପଣଙ୍କ ଶରୀରରୁ ରୋଗ କୁଆଡ଼େ ଉଭେଇ ଯିବ। କେବେ ବି ଆପଣଙ୍କ ଶରୀରକୁ ରୋଗ ଆସିବନି। ଆଲକାଲାଇନ୍ ଆଉ ଏସିଡିକ୍, ମୁଁ ଏଇ ଦିଟା ମଧ୍ୟରେ ଫରକ ମୁଁ ଆପଣଙ୍କୁ ବୁଝେଇ ସାରିଛି। ଏସିଡିକ୍ ପାଣି ପିଇଲେ, ଆମେ ଯୋଉ ନର୍ମାଲ ପାଣି ପିଉଛେ କିମ୍ବା ଆକ୍ୱାଗାର୍ଡ ପାଣି ପିଉଛେ, ସେ ସବୁ ଆପଣଙ୍କୁ ଏସିଡିକ୍ ୱାଟର। ଆପଣଙ୍କ ଶରୀରକୁ ଗଲେ ବିଭିନ୍ନ ପ୍ରକାର ରୋଗ ହବ। ଆପଣଙ୍କୁ ବାରମ୍ବାର କହୁଛି, ଆଲକାଲାଇନ୍ ପାଣି ପିଅନ୍ତୁ ଆପଣ ଯଦି ସୁସ୍ଥ ରହିବାକୁ ଚାହାନ୍ତି। ଆଉ ସବୁବେଳେ ମୁଁ କହି ଚାଲିଛି, ଆପଣ କେବେ ବି ରାତ୍ରିରେ ଖାଆନ୍ତୁ ନାହିଁ। ରାତ୍ରି ଭୋଜନ ତ୍ୟାଗ କରନ୍ତୁ, କାରଣ ରାତ୍ରିରେ ଖାଇବା ଦ୍ୱାରା ଆପଣଙ୍କ ଶରୀରରେ ସମସ୍ତ ପ୍ରକାର ରୋଗ ଆସୁଛି। କୋଉ ପୁରାଣ ପୁରାଣ ଯୁଗରୁ, ପ୍ରାଚୀନ ଯୁଗରୁ ଆପଣମାନେ ଜାଣିଥିବେ, ମୁନି ଋଷିମାନେ ଆଉ ବହୁତ ଜ୍ଞାନୀ ଲୋକମାନେ ରାତିରେ ଖାଉନଥିଲେ। ସୂର୍ଯ୍ୟ ଉଦୟରେ ଖାଦ୍ୟ ଆରମ୍ଭ କରୁଥିଲେ, ସୂର୍ଯ୍ୟାସ୍ତରେ ଶେଷ କରୁଥିଲେ। ଆପଣଙ୍କର ଜ୍ୱଳନ୍ତ ଉଦାହରଣ ରହିଛି ଢେଙ୍କାନାଳର ଜୋରନ୍ଦା ଗାଦି, ଯୋଉଠି ମାନେ ମହିମା ଧର୍ମର ଲୋକମାନେ ସୂର୍ଯ୍ୟାସ୍ତ ପରେ କୌଣସି ଖାଦ୍ୟ ଗ୍ରହଣ କରନ୍ତି ନାହିଁ। କେବଳ ପାଣି ପିଇ ପାରିବେ, ଅଳ୍ପ ଖାଇବାକୁ ମୁଁ କହୁନି। ଆପଣ ଏ କଥାକୁ ମାତ୍ର 7 ଦିନ ପାଇଁ ମାନିକି ଚାଲନ୍ତୁ। ମାତ୍ର 7 ଦିନ ରାତ୍ରିରେ ଖାଇବା ଛାଡ଼ି ଦିଅନ୍ତୁ। 7ଟା ପରେ କୌଣସି ଖାଦ୍ୟ ଗ୍ରହଣ କରନ୍ତୁନି। ଆପଣ ଦେଖିବେ, ଆପଣଙ୍କ ଶରୀରର କେତେ ଉର୍ଜାବାନ ହେଇଯାଇଛନ୍ତି, କେତେ ଶକ୍ତିଶାଳୀ ହେଇଯାଇଛନ୍ତି, କେତେ ଏନର୍ଜେଟିକ ଆପଣ ହେଇଯାଇଛନ୍ତି। ଆପଣଙ୍କ ଶରୀରରୁ ସବୁ ରୋଗ ଯାହା ଅଛି ଚାଲି ଯାଇଛି। ଆପଣଙ୍କ ବ୍ଲଡ ପ୍ରେସର ନର୍ମାଲ ହେଇଯାଇଛି, ଡାଇବେଟିସ୍ କଣ୍ଟ୍ରୋଲ ହେଇଯାଇଛି, ଜଏଣ୍ଟ ପେନ୍ କମ ହେଇଯାଇଛି, ଆଣ୍ଠୁ ଗଣ୍ଠି ବ୍ୟଥା ବି କୁଆଡେ ଚାଲି ଯାଇଛି। ଆପଣଙ୍କ ଶରୀରରେ ଯୋଉ ଟ୍ୟୁମର ପେନ୍ ଥିବ, ସିଏ ବି କୁଆଡେ ଗାୟବ ହେଇଯିବ। ଆପଣଙ୍କୁ ମୋର ଅନୁରୋଧ ଆଉ ବାରମ୍ବାର ମୁଁ ଆପଣଙ୍କୁ ସତର୍କ କରେଇ ଚାଲିଛି। ମୁଁ ଏ ଭିଡିଓ ମାନେ ମାନେ ଲୋକପ୍ରିୟ ହବା ପାଇଁ କରୁନି, କାରଣ ମୁଁ ମୋର ପ୍ରିୟଜନ ମାନଙ୍କୁ ଅତୀତରେ ହରେଇ ସାରିଛି। ମୁଁ ଆଉ ଚାହୁଁନି ଆମର ନିଜ ମାନଙ୍କ ଭିତରୁ କିଏ ବି ଅକାଳରେ ବିୟୋଗ ହେଇଯାଉ, ଅସୁସ୍ଥ ହେଇ ଆମେ ରୋଗରେ ରୋଗଗ୍ରସ୍ତ ହେଇଯିବା। ତେଣୁକରି ଆଜି ଏ ଜାଗର ଉତ୍ସବରେ ଆପଣମାନଙ୍କୁ ମୋର ଅନୁରୋଧ, ଆପଣ ଯେମିତି ହେଲେ ମୋ କଥାକୁ ଟିକେ ଶୁଣିବାକୁ ମାନେ ପଡ଼ିବ ଆପଣଙ୍କୁ। ଏମିତି ବ୍ୟବହାର କଲେ ଆପଣ ଦେଖିବେ, ଆପଣ ସୁସ୍ଥ ଆଉ ନିରୋଗ ହୋଇଯିବେ। ଜୟ ଜଗନ୍ନାଥ।